ଝାରସୁଗୁଡ଼ା ପାଇଁ ଅଭିଶାପ ପାଲଟିଛି ଶିଳ୍ପ। ଜମିରେ ମିଶୁଛି ପାଉଁଶ, ନଷ୍ଟ ହେଉଛି ଚାଷ। ବିଷାକ୍ତ ପାଲଟିଛି ଜଳ, ଲୋକଙ୍କ ପାଇଁ କାଳ। କମ୍ପାନୀ ପାଖରେ ବିକ୍ରି, ସରକାରୀ ଏଜେନ୍ସି। ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମାକୁ ଲାଗିଥିବା ବେହେରାପାଲି ଗାଁ ପାଇଁ ଅଭିଶାପ ପାଲଟିଛି ଶିଳ୍ପ। ଗାଁ ପାଖରେ ଥିବା ସୋଲାର ଇଣ୍ଡଷ୍ଟ୍ରିଜ୍ ନାମକ କାରଖାନା ଯୋଗୁଁ ଗ୍ରାମବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। କାରଖାନାରୁ ବାହାରୁଥିବା କେମିକାଲ ଓ ବର୍ଜ୍ୟବସ୍ତୁ ସିଧା ଗାଁ ପୋଖରୀରେ ମିଶୁଛି, ଯେଉଁଥିପାଇଁ ପୋଖରୀ ପାଣି ବିଷାକ୍ତ ପାଲଟି ଯାଇଛି। ଖାଲି ସେତିକି ନୁହେଁ, କାରଖାନାର ବିଷାକ୍ତ ପାଣି ସେମାନଙ୍କ ଜମିରେ ମିଶିବା ଯୋଗୁଁ ଉଜୁଡ଼ି ଯାଇଛି ଚାଷବାସ। ଏ ଭୟଙ୍କର ପ୍ରଦୂଷଣ ଯୋଗୁଁ ଏବେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁରେ ଥିବା 40ରୁ ଅଧିକ ପରିବାର। ପହିଲା କହିଥିଲା ଗୋବର ଗ୍ୟାସ ବୋଲିକିରି, ଗୋବର ଗ୍ୟାସ ବନାଲାନି ସେଟା ଆମେ ଜାଣିନି, ହେଲା ସେନୁ ହେତ୍କେ ଧୀରେ ଧୀରେ କରି ବାରୁଦ ଫ୍ୟାକ୍ଟ୍ରି ବନଲା। ଭିତରେ ବେଲେ ହେଟା ବନୁଛେ, କେମିକାଲ ବନୁଛେ, ମାନେ ଆମର ସେ ବାରୁଦ ବନୁଛେ, ଥଲ ଥଲ କରୁଛେ, ଗାଡ଼ିତି ଲୋଡ଼ ହେଉଛେ, ଯାଇକିରି ମାଇଁସି ଫୁଟଉଛନ୍। ଇଟା ସବୁ ସେ ତାର ଯେନ୍ ଲିକ୍ୟୁଡ଼ ବାହାରୁଛେ, ପାନ୍ ବାହାରୁଛେ, ପୁରା ସେ ଜାଗାରେ ଘାସ ନିଆ କରେ। ଆଉ ତାପରେ ଜମି ଚାଷ ବି ନାଇଁ ହେଇପାର୍ବାର୍। ଇନେ ମାଛ ଯେନ୍ ଗୋଟେ ଚାଷ କରିଥିଲା ସେଟା ମାଛ ସବୁ ମରିଗଲେ, ଆଉ ଯାହାର ଆଖି ପଡ଼ୁଛେ ତାର ଆଖି ବି ଖରାପ ହେଇଯାଉଛେ, ସେ ସବୁ ଅସୁବିଧା ହେଉଛେ ଆମର ଇନର। ହଁ ଆଜ୍ଞା, ପ୍ରଶାସନକେ ବହୁତ ଥର ଦିଆହେଇଛେ, ତାର ପାଣି ସେ କେମିକାଲ ଖରାପ ପାଣିଟା ସେ ତାର ହିସାବରେ ମାନେ କାଢ଼ୁ, ଯେନ୍ତାକି ଆମକୁ ଅସୁବିଧା ନି ହଉ। ଗାଁ ପାଖରେ ଶିଳ୍ପ ପ୍ରତିଷ୍ଠା ହେଲେ ସେମାନଙ୍କ ଅଞ୍ଚଳର ବିକାଶ ହେବ, ନିଯୁକ୍ତି ମିଳିବ, ଏମିତି କେତେ ସ୍ୱପ୍ନ ଦେଖିଥିଲେ ବେହେରାପାଲି ଗାଁ ଲୋକେ। କିନ୍ତୁ ହାତ ଗଣତି ଲୋକଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତି ଦେଇ ଉଚ୍ଚ ଶିକ୍ଷିତଙ୍କୁ ଉପେକ୍ଷା କରିଛି କମ୍ପାନୀ। ଶିଳ୍ପ ଯୋଗୁଁ ହେଉଥିବା ସମସ୍ୟା ନେଇ ଗାଁ ଲୋକେ ବାରମ୍ବାର ସ୍ଥାନୀୟ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରୁଥିଲେ ବି କେହି ଶୁଣୁନାହାନ୍ତି। ଏଇଟା ପାଣିଟା ଖୋଜୁଛେ, ଆଉ ପାଣିଟା ଭଲ ବି ନିଲା ହବା, ସାବୁନ ମାଖିଲେ ତାରି ଏଇଟା ବୁଟା ବି ନି ଛାଡ଼ବା ଆଜ୍ଞା, ଆଉ ନୁନିଆ ନୁନିଆ ଲାଗୁଛେ ପାଣିଟା ବି, କେମିକାଲ ପାଣି ଢୁକୁଛି ଆଉ ସିଆଡ଼ୁ ସବୁବେଳେ ପାଣି ଛାଡ଼ୁଛି। ବର୍ଷା ହେଲେ ପାଣି ଡ୍ରେନ୍ରେ ଛାଡ଼ି ଦେଉଛି, ପାଣି ଆସୁଛି ଡାଇରେକ୍ଟ ପୋଖରୀକୁ, ପୋଖରୀକୁ ଆସିଲା ପାଣି ସବୁବେଳେ ଯେଉଁ କେମିକାଲ ପାଣି ରହୁଛି ଜାମ୍ ହୋଇକରି, ସେ ଦେହରେ ଚର୍ମ ରୋଗ ହେଉଛି, ବାଲ ଝଡ଼ୁଛି, ଯେତେବେଳେ ମୁହଁ ଯେତେବେଳେ ବ୍ରସ୍ କରାହେଉଛି ସେତିକିବେଳେ ପାଣିଟା ପୁରା ପିତା ଲାଗୁଛି ଆଉ ଲୁଣିଆ ଲାଗୁଛି। ହଁ, ଚାଷ ଜମିରେ ସବୁ ଖରାପ ହୋଇଯାଉଛି, ବହୁତ କୁହା ହେଇଥିଲା, ସେମାନେ ତ ନାଇଁ ଶୁଣିବାର। ଆଉ ଏ ସୋଲାରର ନାଇଟ୍ରେଟ୍ ପାଣି ଗୁଡ଼ାକ, ସବୁ ନାଇଟ୍ରେଟ୍ ପାଣି ଗୁଡ଼ାକ ତଳପଟେ ଆସୁଛି, ତାପରେ ସେ କ୍ଷେତ ଗୁଡ଼ାକ ଯେଉଁଟା ଥିଲା କ୍ଷେତଟା ବି ତାର୍ମାନେ ପୁରାପୁରି ଆଉ ଧାନ ହେଉନି ସେଇଟା। ତାପରେ ଏଣ୍ଟାୟାର ଏ ପୋଖରୀରେ ପାଣି ପଶୁଛି, ପୋଖରୀରେ ପାଣି ପଶିକରି ସବୁ ପଲ୍ୟୁଟେଡ଼ ହେଇଯାଉଛି, କିନ୍ତୁ ଗାଁ ଲୋକ ବ୍ୟବହାର କରିବା ଲାଗି ବାଧ୍ୟ ହେଉଛୁ ଏଇଟା, ତ ଭବିଷ୍ୟତରେ ତାର୍ମାନେ ଏଇଟା ରୋଗାକ୍ରାନ୍ତ ହେବାର ବିଶେଷ ଚାନ୍ସ ଅଛି, ବିଭିନ୍ନ ଡିଜିଜ୍ ସବୁ ଯାହା ଅଛି। ଶିଳ୍ପ ଜନିତ ପ୍ରଦୂଷଣ ରୋକିବା ପାଇଁ ଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପରି ସରକାରୀ ଏଜେନ୍ସି ଏ କ୍ଷେତ୍ରରେ ମୁକ ପାଲଟିଛନ୍ତି, ତେଣୁ ଶିଳ୍ପ ସଂସ୍ଥା ପାଖରେ ସରକାରୀ ଏଜେନ୍ସି ବିକ୍ରି ହୋଇଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତ ଗ୍ରାମବାସୀ। ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।